ଗ୍ରାଜୁଏଟ୍ରୁ ଚାୟୋସ୍ର ଫାଉଣ୍ଡର ଭାରତର ନମ୍ବର ୱାନ୍ ଚା ବ୍ରାଣ୍ଡ ଚାୟୋସ୍ର ସିଇଓ ନିତିନ ସାଲୁଜା, ଯାହାଙ୍କ ଚା ଆଜି ଘରେ ଘରେ ପରିଚିତ। ଚାୟୋସ୍ର ମେରିୱାଲି ଚାଏର ସ୍ୱାଦ ସମସ୍ତଙ୍କ ମୁହଁରେ। ତେବେ କାହିଁକି ସେ ଚା ବିଜନେସ୍ ଆରମ୍ଭ କରିଥିଲେ, କ'ଣ ଥିଲା ଏ ପଛର କାହାଣୀ? ତାଙ୍କ ବିଜନେସ୍ ପଛର କାହାଣୀ। ନିତିନ ଜଣେ ଆଇଆଇଟି ଛାତ୍ର ଥିଲେ, ବମ୍ବେରେ ଆଇଆଇଟିରେ ଗ୍ରାଜୁଏସନ୍ କରୁଥିଲେ, ପରେ ଆମେରିକାରେ ଚାକିରିରେ ମଧ୍ୟ କିଛି ଦିନ ରହିଥିଲେ। ହେଲେ ସେଠାରେ ଥିବା ସମୟରେ ଏକ ଘଟଣା ତାଙ୍କ ଭିତରେ ଚା ବିଜନେସ୍ କରିବାର ଇଚ୍ଛା ଆଣିଥିଲା। ଥରେ ସେ ଏବଂ ତାଙ୍କ ସ୍ତ୍ରୀ ଜଳଖିଆ ଖାଇବା ପରେ ଚା ପିଇବାକୁ ବାହାରିଲେ, ହେଲେ ସେଠାରେ କୌଣସି ଏକ ଦୋକାନରେ ଗୋଟେ କପ୍ ଚା ମଧ୍ୟ ପାଇନଥିଲେ। ସେତେବେଳେ ତାଙ୍କ ମନକୁ ଚା କରିବାର ଇଚ୍ଛା ଜାଗ୍ରତ ହୋଇଥିଲା। ଏହାପରେ ସେ ଭାବିଥିଲେ କି ଭାରତରେ ମଧ୍ୟ ବ୍ୟାଙ୍ଗଲୋର ଦିଲ୍ଲୀରେ ଚା ଦୋକାନ କମ୍, କଫି ଷ୍ଟଲ୍ ଅଧିକ ଖୋଲିବାରେ ଲାଗିଛି। ସେଥିପାଇଁ ସେ ଚା ବିଜନେସ୍ କରିବାକୁ ସ୍ଥିର କରିଥିଲେ। ଏକଥା ତାଙ୍କ ଘରେ ଜଣାଇବା ପରେ ସମସ୍ତେ ରାଜି ହୋଇଥିଲେ, ମଧ୍ୟ ତାଙ୍କ ବାପା ରାଜି ହୋଇନଥିଲେ। ହେଲେ ସେ ସଫଳ ହେବେ ବୋଲି ଆଶା ଦେଇଥିଲେ। ଏହାକୁ ନେଇ ସେ 2 ବର୍ଷ ପ୍ଲାନ୍ କରିଥିଲେ। ଏହାପରେ 2012 ସେ ଚା ସପ୍ ଖୋଲିଥିଲେ। ଧୀରେ ଧୀରେ ତାଙ୍କର ଚାୟୋସ୍ ବିଜନେସ୍କୁ ସଫଳତା ମିଳିଥିଲା। ଆଜି ଦେଶର କିଛି ଅଗ୍ରଣୀ ଚା କମ୍ପାନୀମାନଙ୍କ ଭିତରେ ଚାୟୋସ୍ ଏକ ଶ୍ରେଷ୍ଠ ତାଲିକାରେ ରହିଛି, ଏବଂ ପ୍ରତିଦିନ 16,000ରୁ ଅଧିକ ଚା ବିକ୍ରି କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଏହି ଚାୟୋସ୍ ବ୍ରାଣ୍ଡର ଚା ସପ୍ ଖୋଲାଯାଇଛି। 2022 ସୁଦ୍ଧା ଏହାର ରାଜସ୍ୱ ରହିଛି 134.9 କୋଟି। ମେରିୱାଲି ଚାଏର ରହସ୍ୟ ପଚାରିଲେ ନିତିନ କୁହନ୍ତି, ସବୁ ଲୋକଙ୍କର ପସନ୍ଦିତା ଚା ଅଲଗା। ସମସ୍ତେ ଗୋଟେ ପ୍ରକାରର ଚା ପିଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଚା ସମସ୍ତଙ୍କର ନିଜ ପସନ୍ଦର। ତେଣୁ ଏହାକୁ ସେ ମେରିୱାଲି ଚାଏ ବୋଲି ନାଁ ଦେଇଛନ୍ତି। ଏବେ ସେ ଆହୁରି 300 ଚା କାଫେ ଖୋଲିବାକୁ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।